ନାଇଁ ଯଦି ଆପଣ ଦେଖିବେ ଆମର ଯେଉଁ ଥିଲା ଯଦି ଡାଟା ଦେଖିବେ ଆମର ଯେଉଁ ବେଶୀ ସଂଖ୍ୟା ଯେଉଁଟା ବାହାରିଥିଲା ସେଇଟା ହେଉଛି ସେପ୍ଟେମ୍ବର 10 ତାରିଖ ଠାରୁ 10 ତାରିଖ 11 ତାରିଖରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଆମର ଏଇଟା ବହୁତ ଗୁଡ଼େ ଆସୁଥିଲା ଯେମିତି ଓଡ଼ିଶାରେ 4000 କିମ୍ବା 4000 ମାନେ 4200 ପର୍ଯ୍ୟନ୍ତ ପଳାଇଯାଇଥିଲା କିନ୍ତୁ 25 ସେପ୍ଟେମ୍ବର ପରଠାରୁ ଏପର୍ଯ୍ୟନ୍ତ ଯଦି ଦେଖିବେ ସେଇଟା କମି କମି ଆସି ଏଇଟା ଗୋଟେ ଭଲ ନ୍ୟୁଜ୍ ଆମେ କାଲି ଆମର ଯେଉଁ ରିପୋର୍ଟ ଆସି 2135 ନା 2136 ପର୍ଯ୍ୟନ୍ତ ଅଛି ତେଣୁ ଏଇଟା ଗୋଟେ ଭଲ ଡିକ୍ଲାଇନିଂ ଟ୍ରେଣ୍ଡ ଅଛି ସେଥିରେ ମାନେ ତା ଭିତରେ ଆଉ ଗୋଟେ କଥା ଦେଖିବାକୁ ପଡ଼ିବ ଯେ ଆମର ଟେଷ୍ଟିଂ କମି ନାହିଁ ଟେଷ୍ଟିଂ ସେଇ 40,000 42,000 ଭିତରେ ଚାଲିଛି ଟେଷ୍ଟିଂ ଯେତେବେଳେ ମାନେ ବହୁତ ଗୁଡ଼େ ଓଡ଼ିଶାରେ ବହୁତ ଗୁଡ଼େ ଲାବୋରେଟୋରୀ କିମ୍ବା ଡିଷ୍ଟ୍ରିକ୍ଟ ହସ୍ପିଟାଲ ହୋଇଗଲାଣି ଯେଉଁଠିକି ଆମର ଟେଷ୍ଟିଂ ବଢ଼ିପାରିବ କିନ୍ତୁ ଗତ ୱିକ୍ରେ ଏ ଯେଉଁ ବର୍ଷା ଯୋଗୁଁ ଟିକେ ଆଫେକ୍ଟ ହେଲା ଯେଉଁଥିରେ କି ଆମର 4000 ମାନେ 45,000 46,000 ନ ହୋଇକି 40,000 ପାଇଁ ଆଣିଛି ଆଜି ଆମର ଯେଉଁ ଟେଷ୍ଟିଂର ମିଟିଂଟା ଥିଲା ସେଇଥିରେ ଏଇଟା ଡିଫରେଣ୍ଟ ଟାର୍ଗେଟ୍ ସେଟ୍ କରାଯାଇଛି ତେଣୁ ଆପଣ ଯେତେବେଳେ ଦେଖିବେ ପଜିଟିଭିଟି ରେଟ୍ ଆମର ଲେସ୍ ଦେନ୍ 5% ଆସିଗଲାଣି ତେଣୁ ଏଇଟା ଗୋଟେ ଭଲ ଖବର ମିଳିଛି ଯେମିତି ଆମ ଚିଫ୍ ମିନିଷ୍ଟର କାଲି କହିଥିଲା ଯେ ଆମେ କମ୍ପ୍ଲିସେଣ୍ଟ ହେବାନି କାରଣ ଆଗକୁ ଆପଣଙ୍କର ପୂଜା ଆସୁଛି ଯଦି ସେଥିରେ ଆମେ କହିବା ହଁ କମିଗଲାଣି ସେ ଅନୁସାରେ ଯଦି ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ହେଲା କି ଯେଉଁଟା ପ୍ରାକ୍ଟିସ୍ ଯେଉଁ ଆମେ ଫଲୋ କରୁଛନ୍ତି ସେଇଟା ଯଦି ଆମେ ଭଲ ଭାବରେ ପ୍ରାକ୍ଟିସ୍ ନ କରିବା ଏହାର ବଢ଼ିବାର ଚାନ୍ସ ବି ହୋଇପାରେ ତେଣୁ ଏଇଟା ବଢ଼ିବ କି କମିବ ଏଇଟା ଆମ ଉପରେ ଡିପେଣ୍ଡ କରୁଛି ଆମେ ସମସ୍ତଙ୍କୁ ଟିକିଏ ସଚେତନ ହୋଇକି ରହିବାକୁ ପଡ଼ିବ।